ଖୋଲୁଛି ସ୍କୁଲ, ଘାରିଛି ପିଲାଙ୍କ ସୁରକ୍ଷା ଚିନ୍ତା, ଏବେ ପିଲାଙ୍କ ଲାଗି ବୁଲିବ ରଥ ଆଉ ବସିବ ବିଧାନସଭା। ରାଜ୍ୟରେ ବିଦ୍ୟାଳୟ ଶିକ୍ଷା ସ୍ୱାଭାବିକ ହେଉଥିବା ବେଳେ ପିଲାଙ୍କୁ ସଚେତନତା ଓ ସୁରକ୍ଷା ନେଇ ହେବ ସ୍ୱତନ୍ତ୍ର ଅଭିଯାନ। ଆସନ୍ତା 19 ତାରିଖରୁ ସ୍ୱତନ୍ତ୍ର ଭ୍ରାମ୍ୟମାଣ ଭ୍ୟାନ୍ର ଶୁଭାରମ୍ଭ ହେବ, ଯାହାକି ଭୁବନେଶ୍ୱରରୁ ଆରମ୍ଭ କରି ରାଜ୍ୟର ସମସ୍ତ ଜିଲ୍ଲାରେ ବୁଲିବ ଆଉ ଶିଶୁଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ସୁରକ୍ଷା ଓ ସଚେତନତା ଦିଗରେ ବାର୍ତ୍ତା ଦେବ। ଏହାସହ ରାଜଧାନୀର ଏକ ରାଜ୍ୟସ୍ତରୀୟ ଶିଶୁ ବିଧାନସଭା କାର୍ଯ୍ୟକ୍ରମ ଆୟୋଜନ କରାଯାଇ ସାରା ରାଜ୍ୟରୁ ଶିଶୁମାନଙ୍କୁ ସାମିଲ କରି ସେମାନଙ୍କ ଦକ୍ଷତା ଓ ମାନସିକତା ପରଖାଯିବ। ସେହିପରି ବିଧାୟକମାନଙ୍କୁ ନେଇ ମଧ୍ୟ ଏକ ପରାମର୍ଶଦାତା ବୈଠକ ଆୟୋଜନ କରାଯିବ ବୋଲି ଆୟୋଗର ଅଧ୍ୟକ୍ଷା କହିଛନ୍ତି। ପିଲାମାନଙ୍କର ଗୋଟେ ରାଇଟ୍ସ ଅଛି, ରାଇଟ୍ ଟୁ ପାର୍ଟିସିପେସନ୍, ଏଇଟାକି ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ, ତାଙ୍କର ମୌଳିକ ଅଧିକାର ଦିଆଯାଇଛି। ତେଣୁ ସେଇ ରାଇଟ୍ସକୁ ଏନ୍ସ୍ୟୋର୍ କରିବା ପାଇଁ ଆମେ ଚିଲ୍ଡ୍ରେନ୍ ଆସେମ୍ବ୍ଲି କରୁଛୁ। ସେମାନେ ମଧ୍ୟ ତାଙ୍କର ଦକ୍ଷତା ମାପିବେ ଏବଂ ସେମାନେ କେମିତି ପଲିସି ଡିସିସନ୍ରେ କେମିତି ତାଙ୍କର ଭୂମିକା କ'ଣ ରହିଛି ସେ କଥା ମଧ୍ୟ ତାଙ୍କୁ ଆୱାର୍ କରାଯିବ ଏବଂ ତାଙ୍କ ସ୍କୁଲର ଆକ୍ସନ୍ ପ୍ଲାନ୍ କେମିତି ହେବ ସିଏ ମଧ୍ୟ ତା ବିଷୟରେ ଚିନ୍ତା କରିବେ ଆଉ ଡିସିସନ୍ ନେବେ। ଯେମିତି ଡିସିସନ୍ ମେକିଂ ପ୍ରୋସେସ୍ରେ ସିଏ ପାର୍ଟିସିପେଟ୍ କରୁଛନ୍ତି, ଏଇଟା ଯେମିତି ସେମାନଙ୍କର ଫିଲିଙ୍ଗସ୍ ହେବ। ସେପଟେ ଦୀପାବଳି ପରେ ରାଜ୍ୟରେ ଷଷ୍ଠ ସପ୍ତମ ଶ୍ରେଣୀ ଖୋଲିବ। ଏହାସହ ନୂଆବର୍ଷ ପୂର୍ବରୁ ସମସ୍ତ ଅର୍ଥାତ୍ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ବିଦ୍ୟାଳୟ ସ୍ୱାଭାବିକ ହେବ ବୋଲି ପୂର୍ବରୁ ବିଭାଗୀୟ ମନ୍ତ୍ରୀ ଘୋଷଣା କରିଥିଲେ। ଅନ୍ୟପଟେ ଗତ 1 ତାରିଖରୁ ଆରମ୍ଭ ହୋଇଥିବା ଆୟୋଗର 40 ଦିନିଆ ଅଭିଯାନ ଡିସେମ୍ବର 10 ତାରିଖରେ ଶେଷ ହେଉଥିବା ବେଳେ ସମସ୍ତ କାର୍ଯ୍ୟକ୍ରମ ଏହାରି ଭିତରେ ସାରିବାକୁ ଲକ୍ଷ୍ୟ ରହିଛି। ସରକାର ଯେଉଁ ବିଦ୍ୟାଳୟଗୁଡ଼ିକୁ ଖୋଲିବା ପାଇଁ ଚାହୁଁଛନ୍ତି, ବିଦ୍ୟାଳୟଗୁଡ଼ିକୁ ତୁରନ୍ତ ଏବଂ ଦୈନିକ ସାନିଟାଇଜ୍ କରିବାକୁ ପଡ଼ିବ। ସାନିଟାଇଜ୍ କରିବା ପାଇଁ ବିଦ୍ୟାଳୟରେ ପିଅନ୍ ନିଯୁକ୍ତି କରନ୍ତୁ ଏବଂ ସଫେଇ କର୍ମଚାରୀ ମଧ୍ୟ ନିଯୁକ୍ତି କରନ୍ତୁ ଏବଂ ଦୈନିକ ବିଦ୍ୟାଳୟକୁ ପ୍ରତ୍ୟେକ ବିଦ୍ୟାଳୟକୁ ମେଡ଼ିକାଲ ଭ୍ୟାନ୍, ମେଡ଼ିକାଲ ଟିମ୍ର ଏକ ଭ୍ୟାନ୍ ପ୍ରତି ବିଦ୍ୟାଳୟକୁ ପରିଭ୍ରମଣ କରୁ। ତାଦ୍ୱାରା କ'ଣ ହେବ ନା ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କର ଯେଉଁ କୋଭିଡ଼ର ଯେଉଁ ଲକ୍ଷଣ ଦେଖାଯିବ ଯଦି କୌଣସି ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କ ପାଖରେ, ତାହେଲେ ତାର ଦାୟିତ୍ୱ ଏବଂ ତାର ଯତ୍ନ ଏହି ମେଡ଼ିକାଲ ଟିମ୍ ମାଧ୍ୟମରେ ହୋଇପାରିବ। ରାଜ୍ୟସ୍ତରୀୟ ଶିଶୁ ବିଧାନସଭା ଦ୍ୱାରା ଛାତ୍ରଛାତ୍ରୀଙ୍କ ନେତୃତ୍ୱ, ବୌଦ୍ଧିକ ଓ ମାନସିକ ଦକ୍ଷତା ସ୍ଥିତି କେତେ ମାତ୍ରାରେ ସୁଦୃଢ଼ କରାଯିବ ତାହା ଦେଖିବାର ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକଙ୍କ ସହ ସଦ୍ରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।